ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜ କୁ ଓ ଦେଖନ୍ତୁ ନିଜ ଏରିଆର ଟେକ୍ନିକ ଖବର। ମାଲକାନଗିରିରେ ଲକଡାଉନର ନିୟମ ଉଲ୍ଲଙ୍ଘନ କରି 100ରୁ ଉର୍ଦ୍ଧ୍ୱ ବାଇକ୍ ଜବତ। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବା ଯୋଗୁଁ ରାଜ୍ୟ ସରକାରଙ୍କ ସମେତ ପୋଲିସ ଓ ପ୍ରଶାସନର ଚିନ୍ତା ବଢ଼ୁଛି। ହେଲେ ଏଭଳି ପରିସ୍ଥିତିରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଲକଡାଉନ ଘୋଷଣା ପରଠାରୁ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ବୁଝାଯାଉଛି, ତଥାପି ଲୋକେ ବୁଝିବାକୁ ନାରାଜ। ତେଣୁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ କଡ଼ା ପଦକ୍ଷେପ ନେଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ବୁଧବାର ସହରରେ ଅନାବଶ୍ୟକ ଭାବେ ବୁଲୁଥିବା 100ରୁ ଉର୍ଦ୍ଧ୍ୱ ବାଇକ୍ ପୋଲିସ ଜବତ କରିଛି। ଲକଡାଉନ ନିୟମ ଉଲ୍ଲଙ୍ଘନ କଲେ ଦୈନିକ ବଜାରରେ ମଧ୍ୟ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଘର ପାଖରେ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହୁଥିଲେ ମଧ୍ୟ ଅନେକ ଖାଉଟି ବାଇକ୍ ବାହାର କରି ରାସ୍ତାରେ ଭିଡ଼ ଜମାଉଛନ୍ତି। ଏଭଳି ଚାଲିଲେ ପ୍ରଶାସନ ବାଧ୍ୟ ହୋଇ ସମସ୍ତ ଦୋକାନ ବଜାର ବନ୍ଦ କରିବ ବୋଲି ବୁଧବାର ଶେଷ ଥର ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଖାଉଟି ଓ ବ୍ୟବସାୟୀଙ୍କୁ ସୂଚାଇ ଦିଆଯାଇଛି।